ଖବର ମଣିଷ ପଣିଆର ଜୀବନ ଦର୍ଶନ ଆଉ ଆଦର୍ଶର ଆପଣଙ୍କ ସମ୍ମୁଖରେ କେବଳ ମଣିଷମାନଙ୍କ ଗହଳି ଅଛି ଆଉ ଏହା ବାଲେଶ୍ୱର ଡାକ୍ତରଖାନାର ଦୃଶ୍ୟ। ଏ ଗହଳି ଗତକାଲି ରାତି 10:00 to 11:00 ଭିତରର ଯେତେବେଳେ କରମଣ୍ଡଳ ଲାଇନଚ୍ୟୁତ ହେଲା ସେତେବେଳେ ଖବର ବ୍ୟାପିଗଲା। ଗାଡ଼ିରେ ଯାଉଥିବା ସିଂହଭାଗ ଯାତ୍ରୀ ମରଣକୁ ଆବୋରି ନେଇଛନ୍ତି। ଯେଉଁ କେତେଜଣ ବଞ୍ଚିଛନ୍ତି ସେମାନଙ୍କ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରକ୍ତ ନାହିଁ। ପର୍ଯ୍ୟାପ୍ତ ରକ୍ତ ନ ମିଳିଲେ ଏମାନେ ମରିଯିବେ। ଅନେକ ପରିବାର ଛାରଖାର ହୋଇଯିବ, ସବୁକିଛି ସରିଯିବ। କିନ୍ତୁ ସେମିତି ହେବା ଆଗରୁ ଏହି ଦେବଦୂତମାନେ ଏକାଠି ହେଲେ। ପ୍ରଚାର କିଏ କଲା, କେମିତି କଲା, କିଛି ଜଣାନାହିଁ। କିନ୍ତୁ ଜିଲ୍ଲାର କୋଣ ଅନୁକୋଣରୁ ଯୁବକମାନେ ଧାଇଁଲେ ଡାକ୍ତରଖାନା। ଗୋଟିଏ ଉଦ୍ଦେଶ୍ୟ, ଆମେ ରକ୍ତ ଦେବୁ, ଜୀବନ ବଞ୍ଚାଇବୁ। ଏ ଦୃଶ୍ୟ ସତେ ଯେମିତି କହୁଥିଲା ଏମାନେ ମଣିଷ ନୁହେଁ, ଦେବତାଙ୍କ ପ୍ରତିରୂପ। ବାଲେଶ୍ୱରର ଏହି ଯୁବକମାନେ ଆଜି ଭାଇରାଲ। ପ୍ରେମର ସହର ବୋଲାଉଥିବା ଏହି ବାଲେଶ୍ୱର ମାଟି ଆଜି ପୁଣି ଥରେ ଓଡ଼ିଶାର ଟେକ ରଖିଛି। ଯିଏ ଦେଖୁଛି ଏ ଦୃଶ୍ୟ ସିଏ ଲେଖୁଛି, ସାଲ୍ୟୁଟ୍ ବାଲେଶ୍ୱର, ୱି ଲଭ୍ ୟୁ। ସବୁଠୁ ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30 କେବଳ ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।